पाठ पढ़ी प्रतिष्ठित डाक्तर हेला परे भी एमाने भूली नहंती ओडिया परंपरा भूली नहंती ओडियापण को भूली नहंती पालिंकीर कथा कि बिवाहर प्रकृत अर्थ को सतरे ए बाहागर जेतिकी न्यारा सेतिकी स्वतंत्र एठि जे केवल दुई मन मिसुछि ताहा नुहे एठि आधुनिकतार पर्दा पछे लुचि जाउथुबा परंपरा को पुणि थरे लोकंक सामना को आनिबार प्रयास करिछन्ति एमाने आखिरे स्वप्नटिए थिला दिने बर आसिबो मथारे सिंदूर पिंधाई सात जन्म निजर करिब कार नुहे पालिंकीरे आसिबो बर डीजे नुहे संकीर्तनरे कंपुथिब सहर एटा आमर निजस्व पसंद एवं निजस्व रुचि थिला कि आमे आमर पारंपरिक शैली रे आमे जेतु उभय ओडिया लोक आमे बाहा हवा चक्कर रे भूली जबानी कि आमे ओडिया बोली मु डीजे फॉर रे किंबा कोनसी जो जिते प्रकार आधुनिक ये एंट्री करी चलछि आमर बाहागर रीति रे मु तार फॉर रे नुहे कि बजेट नाही तो बाहागर बापाटे खाली भाबिबो कि मोर पैसा नाही तो मु झियो बाहागर कर परबिनी सेटा हबा उचित नुहे मु जिते एंथ्रोपोलॉजी रे पीएचडी करथली सिमिलपाल जंगल रे गोटे आदिवासी जनजाति रो लोकमान को पुरे ସେତେବେଳେ ମୁଁ ସେମାନଙ୍କର ବାହାଘର ପ୍ରଣାଳୀ ଦେଖିକି ଅତ୍ୟଧିକ ଅନୁପ୍ରାଣିତ ହୋଇଥିଲି ଏଠୁ ଯିବା ପୂର୍ବରୁ ମୋତେ କୁହାହେଇଥିଲା ଯେ ସେମାନେ ସଭ୍ୟତା ଜାଣିନାହାନ୍ତି ଅତି ପ୍ରାଚୀନ ଜନଜାତିର ଲୋକ କିନ୍ତୁ ମୋତେ ସେମାନଙ୍କୁ ଦେଖିଲା ପରେ ଲାଗିଲା ଯେ ଆମେ ବରଂ ଅସଭ୍ୟ ସେମାନେ ସଭ୍ୟ ବାହାଘରର ମାନେଟାକୁ ସେମାନେ ପ୍ରପର୍ଲି ବୁଝିଛନ୍ତି ଏବଂ ପରବର୍ତ୍ତୀ ଜୀବନରେ ସେଇଟାକୁ ସେମାନେ ମେଣ୍ଟେନ୍ କରନ୍ତି ନିଭାନ୍ତି ବହୁତ ସୁନ୍ଦର ଭାବରେ ତେଣୁ ମୁଁ ମୋ ସମୟରେ ବିନା ଯୌତୁକରେ ବାହାଘର ମୋର ହୋଇଥିଲା ଏବଂ ଅତି ସାଧାସିଧା ଭାବରେ ବାହାଘର ହୋଇଥିଲା ଏବଂ ମୁଁ ଚାହିଁଥିଲି ଯେ ମୋ ଝିଅର ବାହାଘର ମଧ୍ୟ ସେମିତି ହିଁ ହେଉ ସ୍ୱପ୍ନ ଆଜି ବାସ୍ତବତାର ରୂପ ନେଇଛି ଏଠି ଆଧୁନିକତା ହାରିଛି ପରମ୍ପରାର ବୃହତ୍ ବିଜୟ ହୋଇଛି ରାଜଧାନୀରେ ଏ ବାହାଘର ସମସ୍ତଙ୍କ ମନ ଛୁଇଁଛି ଆଶୁତୋଷ ପ୍ରସାଦ ମିଶ୍ର ଏବଂ ଶ୍ରଦ୍ଧା ସତପର୍ବା ଦୁହେଁ ପେଶାରେ ଡାକ୍ତର ଶ୍ରଦ୍ଧା ପୁରୀ ହସ୍ପିଟାଲରେ ଶିଶୁ ବିଭାଗର ଡାକ୍ତର ଥିବାବେଳେ ଖୋର୍ଦ୍ଧାର ଆଶୁତୋଷ ମଧ୍ୟ ପୁରୀରେ ଡାକ୍ତର ଅଛନ୍ତି ବିବାହ ଜୀବନରେ ବହୁ ପ୍ରକାର ବିଶୃଙ୍ଖଳତା କାରଣ ହେଉଛି ବିଜାତୀୟ ଅସମ୍ବୋଧନ ବାହାଘର ସବୁ କରାଯାଉଛି ବାହାଘର ଭୋଜିରେ ମଦ ପିଇବା ମାଂସ ପୋଡ଼ା ଖାଇବା ଡିଜେ ବାଜା ନାମରେ ବିକଟ ଶବ୍ଦ କରିବା ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବା ସହାୟକ ହେବ ନାହିଁ ଏଣୁ ଆମେ ସନାତନ ଧର୍ମ ପରମ୍ପରା ଅନୁସାରେ ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ପବିତ୍ର ଭାବରେ ଯଦି ବିବାହ କାର୍ଯ୍ୟ କରାଯାଏ ତାହେଲେ ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ ହେବା ସହିତ ସୁସ୍ଥ ସନ୍ତାନ ସୃଷ୍ଟି ହୋଇପାରିବେ ଏହି ଆତ୍ମବିଶ୍ୱାସର ସହିତ ଆମେ ଏଭଳି ଭାବରେ କାର୍ଯ୍ୟ କରିଛୁ ବାହାଘର ଦୁଇଟି ପରିବାର ଭିତରେ ସମ୍ପର୍କର ଆଦ୍ୟ ପର୍ବ ପୁଣି ଦୁଇଟି ଜୀବନ ଏକ ହେବାର ପ୍ରଥା ଅଚିହ୍ନା ମନ ଦୁଇଟି ଏକ ହେବା ପରମ୍ପରାଟିଏ ଯାହାକୁ ଆଜି ନୂଆ ରଙ୍ଗ ଦେଇ ସାମର୍ଥ୍ୟ ଆଉ ଲୋକ ଦେଖାଣିଆ କରିବାକୁ ପ୍ରୟାସ କରାଯାଏ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍